ଦେଖନ୍ତୁ ମୁଁ ତ ଆସିଲି ଭୋଟ ଦେଲି ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ଅଛି ଲୋକ ବି ଭୋଟ ଦେଉଛନ୍ତି କିନ୍ତୁ ତଥାପି ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି ସମସ୍ତେ ଆସନ୍ତୁ ଭୋଟ ଦିଅନ୍ତୁ ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ ପ୍ରଚାର ଜୋରଦାର କରିଥିଲେ କ'ଣ ଭାବୁଛନ୍ତି ଦେଖନ୍ତୁ ଏଇଟା ଠିକ୍ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ ମୁଁ କେବଳ ଜଣେ ସାଧାରଣ ନାଗରିକ ହିସାବରେ ଏଠି ଭୋଟ ଦେବା ପାଇଁ ଆସିଥିଲି ମୋର ଅଧିକାରକୁ ସାବ୍ୟସ୍ତ କଲି ଏବଂ ମୁଁ ସମସ୍ତଙ୍କୁ କେବଳ ରିକ୍ୱେଷ୍ଟ କରୁଛି ସମସ୍ତେ ଆସନ୍ତୁ ଭୋଟ ଦିଅନ୍ତୁ ତାଙ୍କର ମନ ମୁତାବକ ପ୍ରାର୍ଥୀ ମଧ୍ୟ ସେଇଥିପାଇଁ ତ ନାଇଁ ନାଇଁ ମୁଁ ଯେତେ ଲୋକଙ୍କ ସହିତ ମିଶିଛି ଲୋକଙ୍କର ଯେଉଁ ଭାବନା ଦେଖିଛି ତାଙ୍କର ଯେଉଁ ଆନ୍ତରିକତା ଦେଖିଛି ସେମାନେ ସଚେତନ ନାଗରିକ ସେମାନେ ନିଶ୍ଚିତ ଭାବରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ ତଥାପି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି ସମସ୍ତେ ଆସନ୍ତୁ ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ ଦେଖନ୍ତୁ ସେଇଟା ଗୋଟେ ପ୍ରକ୍ରିୟା ଯେତେବେଳେ ମୋ ଦଳ ମୋତେ ପ୍ରାର୍ଥୀ କରିଛି ସେତେବେଳେ ମୁଁ ନିର୍ବାଚନକୁ ଆସିଛି ସେଇଟା କଥା ନୁହେଁ ମୁଁ ଏଠି ଜଣେ କେବଳ ସାଧାରଣ ନାଗରିକ ହିସାବରେ ଭୋଟ ଦେବା ପାଇଁ ଆସିଛି ଏଇଟା ଗୋଟେ ପ୍ରପର ପ୍ଲେସ୍ ନୁହେଁ ଏ ବିଷୟରେ